ଆମେ ଯେଉଁ ଜାଗାରେ ଠିଆ ହୋଇଛନ୍ତି ବର୍ତ୍ତିଗୁଡ଼ା ପଞ୍ଚାୟତର ଛେଳିଆ ଗାଁରେ କଣିହା ବ୍ଲକର, ଇଏ ଗୋଟେ ସ୍ୱାଧୀନ ସଂଗ୍ରାମୀର ଗାଁ, ପ୍ରଜା ମେଳି ଯେଉଁ ହେଉଥିଲା ଏ ଗାଁର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବର୍ତ୍ତମାନ ଆମେ ସେ ଗାଁରେ ସମସ୍ତଙ୍କ ଘରୁ ମାଟି ସଂଗ୍ରହ କଲୁ ଏବଂ ସ୍ୱାଧୀନତା ସଂଗ୍ରାମୀ ମୁକୁନ୍ଦ ସାହୁଙ୍କ ପରିବାରକୁ ସମ୍ମାନିତ କଲୁ, ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କଲୁ। ଇଏ ଆଜି ଏ ଯେଉଁ ସଂଗ୍ରାମୀ ମାଟି, ଇଏ ଯେଉଁ ମାଟି ରାଜତନ୍ତ୍ର ବିରୁଦ୍ଧରେ ଲଢ଼େଇ କରିଥିଲା, ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିଥିଲା, ଆଜି ସ୍ୱାଧୀନତାର 75 ବର୍ଷ ପରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଘରକୁ ଯାଉଛୁ, ଉତ୍ସାହ ଏବଂ ଉଦ୍ଦୀପନାରେ ଏ ଗ୍ରାମବାସୀ ପୁରା ଉଲ୍ଲସିତ ହୋଇକି ଅଛନ୍ତି ଯେ ଆଜି କେହି ଆମକୁ ମନେ ପକାଇଲା, ଆମ ସଂଗ୍ରାମକୁ, ଆମ ବୀରତ୍ୱକୁ, ଆମ ପୂର୍ବପୁରୁଷଙ୍କ ପରାକ୍ରମକୁ ଆଜି ନରେନ୍ଦ୍ର ମୋଦି ପୁନର୍ବାର ମନେ ପକାଇକି ମାଟି ନେବା ପାଇଁ ପଠାଇଛନ୍ତି। ଏ ଯେଉଁ ମାଟି ଯିବ ଦିଲ୍ଲୀ, ଦିଲ୍ଲୀରେ ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀରେ ଆପଣଙ୍କର ଅମୃତ ବାଟିକା ନିର୍ମାଣ ହେବ, ଏ ମାଟି ସେଥିରେ ବ୍ୟବହାର କରାଯିବ ଏବଂ ଚିରକାଳ ପାଇଁ ଇଏ ଅମର ଶହୀଦମାନଙ୍କର ସ୍ମୃତି ସେଠି ରହିବ। ଯିଏ ଦିଲ୍ଲୀ ଯିବ ଦେଖିବ ଯେ ଛେଳିଆ ଗାଁର ମାଟିରେ ଏ ଉଦ୍ୟାନ ତିଆରି ହୋଇଛି। ଇଏ ଆଗାମୀ ଶହ ଶହ ବର୍ଷ ପାଇଁ ଆମର ପରବର୍ତ୍ତୀ ବଂଶଧରମାନଙ୍କ ପାଇଁ ଆମର ବୀରତ୍ୱର କାହାଣୀ ଲେଖିବ। ମାଟିକୁ ନମନ, ବୀରକୁ ବନ୍ଧନ, ଏହି କାରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଶହୀଦ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେମାନଙ୍କ ଗାଥାକୁ ଉଜ୍ଜୀବିତ କରିବା ପାଇଁ ଭାରତବର୍ଷ ରାଜଧାନୀ ଦିଲ୍ଲୀରେ ଏକ ଅମୃତ ବାଟିକା ତିଆରି କରାଯିବ। ପ୍ରତ୍ୟେକ ଗ୍ରାମରୁ, ପ୍ରତ୍ୟେକ ଅଞ୍ଚଳରୁ ମାଟି ସଂଗ୍ରହ କରି ସେମାନଙ୍କୁ ସେମାନଙ୍କରେ ଅର୍ପଣ କରି ସେମାନଙ୍କ ଅମୃତ ବାଟିକାରେ ମାଟିକୁ ଲଗାଯିବ।